ଉଡ଼ରୁ କିଏ ତୁ ହଁ ଶୁଣ, ସେ ଶୁଖିଲା ଗୁହାରୀରେ ମତେ କିଛି ମିଳିବନି। ତୁ ଏଠି 40 ବର୍ଷ ରହ କି 400 ବର୍ଷ ରହ, ମୋର କିଛି ଭାଇ ନାହିଁ ଏଠି। ଏଇଟା ସରକାରୀ ଜାଗା, 50,000 ଦବୁ ତ ଏ ଘର ରହିବ, ନହେଲେ ନାହିଁ। ଦେଖ ବାବା, ଗୋଟିଏ କଥା, ଦବୁ ନା ନାହିଁ? କ'ଣ ହେଲା, ଦେଇପାରିବୁନି? ତ ଦେଇପାରିବୁନି ଏବେ ଅନେଇଛ କ'ଣ? ଏବେ ଚଲେଇ ଦଉ ନା, ଭାଙ୍ଗି ଦେ। ହେଲେ କ'ଣ କଲରେ ଘୋଡ଼ା ମୁହଁ ତମେ, ହେ 40 ବର୍ଷର ଘରଟାକୁ ଏମିତି ଭାଙ୍ଗିଦେଲ, ଏବେ ସେମାନେ କ'ଣ କରିବେ? କେମିତି ହାଡ଼ ଭଙ୍ଗା ଶୀତ ପଡ଼ିଛି, ସେମାନଙ୍କର ଘର ଦ୍ୱାର ଭାଙ୍ଗିକି ସେମାନଙ୍କୁ ବେଘର କରିଦେଲ, ସେମାନେ କୁଆଡ଼େ ଯିବେ? ରାସ୍ତା କଡ଼ରେ ବସି ଏଇ ଶୀତ ଦିନରେ କ'ଣ ପାଇଁ ଏମିତି କଲ? ବେକାରିଆ ପିଲା ଗୁଡ଼ା, ମର ଯାଅ ତମେ, ବେଘର କରିଦେଲ। ଛି, ଦେଖୁଛି ଏ ପ୍ରଭୁ କି କି ଲୋକମାନଙ୍କର ହେଲ ତ ମତେ ଦେଖିବାକୁ ପଡ଼ୁଛି। ଆଜ୍ଞା, ଆପଣ ଭାବୁଥିବେ ଏଇଟା କୋଉଠି, ଏଇଟାକୁ ଏମିତି କାହିଁ କଲେ? ହେ ପ୍ରଭୁ, ଚାଲନ୍ତୁ ଦେଖଉଛି ଏଇଟା କିଏ କରିଛି। ହେ ଭଗବାନ, ହେ ଭାଇରେ, କିସ କରିଛ ରେ ତମମାନେ? ହେ ପୁରା ମାଟିରେ ମିଶି ଦେଇଛ କିଏ? ଆଜ୍ଞା, ଏ ଜାଗାଟା ହଉଛି ନୟାଗଡ଼ ଜିଲ୍ଲା ଅଁଳମାଡ଼ର ରଶ୍ମିତାଙ୍କ ଘର। ଆଜ୍ଞା, ସରକାରୀ ଜାଗାରେ ଘରଟିଏ କରି ରହିଥିଲେ। ବୁଝୁଛି ଆଜ୍ଞା, ସରକାରୀ ଜାଗାକୁ ଜବରଦଖଲ କରିବା ନିୟମ ବାହାରେ। ହେଲେ ଏଠି ପୋଲିସ କି ପ୍ରଶାସନ କିଛି କରିନାହାନ୍ତି ଆଜ୍ଞା? ପୋଲିସ ଆଉ ପ୍ରଶାସନକୁ ଏଠି ପଚାରୁଛି କିଏ ବା? ଆମ ସରକାରଙ୍କର ପରା ପୋଷା ଗୁଣ୍ଡା ଅଛନ୍ତି କେଉଁମାନେ? ମୁଁ କାହିଁ କହି, ଯାହାର ଏତେ ସବୁ କାଣ୍ଡ କାରଖାନା, ମାନେ ଯାହାର ଘର ଦ୍ୱାର ଭାଙ୍ଗିକି ତାଙ୍କୁ ପଦାରେ ବସେଇ ଦେଇଛନ୍ତି, ସେମାନେ କହିବେ ଚାଲୁନାହାନ୍ତି ଶୁଣିବା ତାଙ୍କର ମୁହଁରୁ? ଆମେ ଏଠି ଘର କରିକି ଥିଲୁ, 10-15 ଜଣ ଆଣିକି ଗୁଣ୍ଡା ନଗାଇକି ଆମ ଶାଶୁ ବୋହୂ 3 ଜଣ ଯାକୁ ବାଡ଼େଇଲା, ହାଣିଲା। ତାପରେ ବାହାର ଲୋକ ଦେଖୁଥିଲେ ଜରକା, ଆମ ସ୍ୱାମୀ ଶ୍ୱଶୁରଙ୍କୁ ଫୋନ୍ କରିକି ଡକେଇଲେ, ଡକେଇଲା ଭିତରେ ତାଙ୍କୁ ଅଧିକ ହଣାହଣି କରିକି ଆମ ଶ୍ୱଶୁର ମରଣୀ ସାଥିରେ ନଡ଼ୁଛନ୍ତି। ସେମାନେ ହୁଅନ୍ତି ବିଜେଡ଼ି ଦଳ, ସେମାନେ ପ୍ରେସର ଦେଇଛନ୍ତି ପଇସା ପତ୍ର, ସେଇ ସକାଶେ ସେମାନେ ପଇସା ପତ୍ର ଦେବା ହେତୁ ଏମାନେ ବି ପୋଲିସ ନ୍ୟୁଟାଲ ହୋଇକି ରହିଯାଉଛନ୍ତି। ଆଉ ଏ ଜାଗାକୁ ନେଇକି ସେ ବି ଧମକ ଦେଉଛନ୍ତି, ଏଠେ କାହାକୁ ତମ ପରିବାରକୁ ରଖେଇଦବ ନାହିଁ। ସରକାରୀ ଜମି ଉପରେ ଗୋଟେ ଟେମ୍ପୋରାରି ଘର କରୁଥିଲେ, ସେ ଗାଁ ଲୋକ ତାଙ୍କ ଭିତରେ ସେ ଇଏ ହେଇକି ଗୋଟେ ପାଚେରି କରିଥିଲେ ସେ ସାଇଡ଼ରେ। ତାପରେ ତଳ ଲୋକଟା କଣ ଜମି କିଣିଲା, ତହସିଲଙ୍କୁ ଆପ୍ଲାଏ କରିଥିଲା, ସେ ଥରେ ଡିମାର୍କେସନ ହେଇକି ଫେରିଥିଲେ, ଇଏ ହେଇପାରିନଥିଲା। ତାପରେ ତାଙ୍କ ଭିତରେ ଇଏ ହେଇକି ଯୋଉ ସେ ଜାଗା ଖାଲି କରିବାକୁ ନେଇକି ହେଇକି ବର୍ଷ ଖାଇ ତାଙ୍କ ଭିତରେ ଦିଟା ତ କେସ୍ ହେଇକି ତାଙ୍କୁ ଦିଆହେଇଛି, 6-7 ଦିଆହେଇଛି, ତାଙ୍କ ଇଞ୍ଜୁରି ଗୋଟା କଲେକ୍ସନ କରାହେଇଛି। ତ ତାଙ୍କର ଏତେ କିଛି ଖାଲି ଯାହା ଧକିଆ ପକିଆ ମରାମରି ହେଇକି ହାତ ଗୁଡା ଖଣ୍ଡିଆ ଖବରା ହେଇଛନ୍ତି। ଓହୋ, ଧକିଆ ମରାମରି, ଆଚ୍ଛା ଆଚ୍ଛା, ଦେଖ ହେ ଏ ଲୋକ ଗୁଡା କେତେ ମିଛ କଥା କହୁଛନ୍ତି। ହେ ସାର୍ ତ କହୁଛନ୍ତି ଖାଲି ଟିକେ ଧକିଆ ମରାମରି ହେଇଛନ୍ତି, ହେଲେ ଲୋକମାନେ କ'ଣ କହୁଛନ୍ତି? ଆମକୁ ବାର୍ଡେ ପକେଇଲେ, ମାରି ପକେଇଲେ, ଛେଚି ପକେଇଲେ, କୁଟି ପକେଇଲେ, ଏତେ ମିଛ କେମିତି କହୁଛ ଏ ଭାଇନା? ଚାଲ ତ ଦେଖିବା କିସ ହେଇଛି। ଏ ବାପ, ଇଏ କ'ଣ ଲୋ, ଏ ଯେ ବୁଢା ଲୋକଟା ଏଠି ଷ୍ଟ୍ରେଚରରେ ପଡ଼ିଛନ୍ତି, ସେ କ'ଣ ଧକ୍କା କିଟିଆ ଧକ୍କା ମାରିଥିବେ? ମୁଁ ଏ ମଉସାଙ୍କୁ ଦେଖିଲା ପରେ ଜାଣିପାରୁଛି। ହେ ଭଗବାନ, କିସ କରିଛ ହେ ବୁଢା ଲୋକଟାକୁ? ଇଏ ଆଜ୍ଞା ହେଉଛନ୍ତି ରଶ୍ମିତାଙ୍କର ଶ୍ୱଶୁର, ବିଚାରା ଲୋକଟାକୁ କିସ ମାଡ଼ ମାରିଛନ୍ତି ରେ? ଏ ସରକାରୀ ଗୁଣ୍ଡା ମାନେ କ'ଣ ଅମଣିଷ ଗୁଡ଼ାକ, ଏ ବୁଢା ଲୋକଟାକୁ ବି ଛାଡ଼ିନାହାନ୍ତି? ଛି ଛି ଛି, ଦେଖୁନାହାନ୍ତି ରଶ୍ମିତାଙ୍କୁ? ଦେଖନ୍ତୁ ତାଙ୍କର ତାଙ୍କେକୁ ଦେଖନ୍ତୁ, ଆଉ ତାଙ୍କ ଶ୍ୱଶୁରକୁ ଦେଖନ୍ତୁ, କିସ ମାଡ଼ ମାରିକି ତାଙ୍କୁ କିସ କରିଛନ୍ତି? ଆପଣମାନେ ଆକା ଭାବୁଥିବେ ଚାନ୍ଦିନୀ କ'ଣ ପାଇଁକି ସେମାନଙ୍କୁ ଏଇ ଦୁର୍ଭୁକ୍ତ ମାନଙ୍କୁ ସରକାରୀ ଗୁଣ୍ଡା କହୁଛନ୍ତି, କାହିଁ କହିବିନି? ହେ କାହିଁ କହିବିନି? ଆରେ ଯଦି ସେଇଠି ସେ ପୋଲିସ ବାଲା ମାନେ ସବୁ ଦେଖୁଛନ୍ତି, ସବୁ ନିଜ ଆଖିରେ ଦେଖୁଛନ୍ତି, ତାପରେ ଏକା କହୁଛନ୍ତି, ଖାଲି ଟିକେ ଧକିଆ ମରାମରି ହେଇଯାଇଥିବେ ନା? ଆଉ ଆଉ ତାଇଁରେ ଏଫଆଇଆର କପି ରଖିସାରିଲା ପରେ ବି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି, ତାହେଲେ ମୁଁ କ'ଣ ଭାବି? ସେ କ'ଣ ତାଙ୍କ ମାଉସୀ ପୁଅ ନା? ଏମାନେ ହଉଛନ୍ତି ସରକାରୀ ଗୁଣ୍ଡା ମାନେ କୁଜି ନେତା, ତାଇଁରେ ପୋଲିସ ବାଲା ତାଙ୍କ ସହିତ ପଡିକି ଧୀର ପଡି ବସିଛନ୍ତି, ଏତା ଲାଗି ଚାନ୍ଦିନୀ ତାଙ୍କୁ ଗୁଣ୍ଡା ଆକା ବୋଲି କହୁଛି, ମାନେ ସରକାରୀ ଗୁଣ୍ଡା। ତାଙ୍କୁ ବାଡ଼ା କୁଟା କରିକି ହାଣିକି ଆଉ ଘର ଫର ଆମେ ଧୁଣି ପଳେଇଲୁ, ବାଡ଼ି ଦେଲେ ଆମ ଘରଟା ଭାଙ୍ଗିଦେଲେ, ଧନ ଚାଉଳ ଡ୍ରମ ଆଉ ଜୁଆଳି ସବୁ କାଗଜ ପତ୍ର ସୁନା ରୂପା
ଧାନ 20 ବସ୍ତା ଧାନ 20 ବସ୍ତା ସବୁ ପୋତି ଦେଇଛନ୍ତି ମାଟିରେ। ସୁନା ରୂପା ସବୁ ନେଇଯାଇ ସୁନା ରୂପା ସବୁ ନେଇଯାଇଛନ୍ତି। ଥାନାବାଲା ଆମର କଥା ବୁଝୁନାହାନ୍ତି, ତାଙ୍କୁ ଟଙ୍କା ଦେଇଦେଇଛନ୍ତି, ସେ ତାଙ୍କ ପଟେ ଖାଲି ସପୋର୍ଟ ନେଉଛନ୍ତି। କ'ଣ ହେଲା, ମୋତେ କ'ଣ ଏମିତି ଅନେଇଛନ୍ତି? ମୁଁ କ'ଣ ଭୁଲ କହିଲି ନା ବାବା? ରାଗୁଛନ୍ତି, ବେଶୀ ରାଗନ୍ତୁନି, ମୋତେ ଏମିତି ଅନନ୍ତୁନି ହେଲା। ଯଦି ମୁଁ ମିଛ କହୁଛି ଚାଲନ୍ ଦେଖଉଛି ମୁଁ କାଣେ କହିଲି। ଆଜ୍ଞା, ରଶ୍ମିତା ମ୍ୟାଡ଼ାମ ଆଉ ତାଙ୍କ ଘର ଲୋକଙ୍କୁ ବାଡ଼େଇକି ତାଙ୍କ ଘର ଭାଙ୍ଗିବାରେ ଏଇ ବାବୁ ଜଣକ ବା ଏଇ ଯେଉଁ ନାଲିଆ ଚିହ୍ନ ମରା ହେଇଛି, ଏଇ ବାବୁ ଜଣଙ୍କ ହେଉଛନ୍ତି ମେନ୍ ଭିଲିଆନ, ମାନେ କୃପା ସିନ୍ଧୁ ପ୍ରଧାନ। ଅସଲ କାଣ୍ଡ କାରଖାନା ଇଏ ଆକା କରିଛନ୍ତି, ତାଙ୍କ ପୋଷା ଗୁଣ୍ଡମାନଙ୍କୁ ପଠେଇକି ତାଙ୍କୁ ମାଡ଼ ମାରିଛନ୍ତି ଆଉ ତାଙ୍କ ଘର ବି ଭାଙ୍ଗି ଦେଇଛନ୍ତି। ଏବେ ଆପଣ କହିବେ ଚାନ୍ଦିନୀ କାଳେ କୃପା ସିନ୍ଧୁ ବାବୁଙ୍କୁ ଦଳୀୟ ଗୁଣ୍ଡା ବୋଲି କହିବାର? ଆପଣ ଦେଖିଲେନି ତାରି କିଅଣ୍ଟା କାନ୍ଧରେ ପକେଇବାର? ଆ ନିକଟରେ ତାଙ୍କର ଗୋଟେ ମିଶ୍ରଣ ପର୍ବ ହେଇଥିଲା ବୁଝିପାରିଲେ, ସେଇଥିରେ ତାଙ୍କୁ ଗୋଟେ ଗାମୁଛାଟେ ଦେଇଥିଲେ, ବୁଝି ତ ସାରିଥିବେ ଆଉ। ଜ୍ଞାନୀ ଲୋକ ଧାଡ଼ି ଦେଖିଲେ ପୁରା ମାଡ଼ି ଯାଉଥିବେ ଆଉ, ନାଇଁ କିଏ? ହେ ଭଗବାନ, କ'ଣ କ'ଣ କରୁଛ ହେ ତମେ, ଏତା ଲାଗି ମୁଁ ସେମାନଙ୍କୁ କହୁଥିଲି ତରକାରୀ ଗୁଣ୍ଡା।